ସାର୍ ନମସ୍କାର। ସମସ୍ତ ପାର୍ଟିସିପେଣ୍ଟକୁ ମଧ୍ୟ ମୋର ନମସ୍କାର। ମୁଁ କଟକରୁ ଶ୍ରୀମତୀ ବିଦ୍ରୁଲତା ମିଶ୍ର କହୁଛି। ମୋର 25 ବର୍ଷର ଡାଇବେଟିସ୍। ମୁଁ 1998 ମଧ୍ୟ ଜାଣିଲି ଯେ ମୋତେ ଡାଇବେଟିସ୍ ଅଛି। ଯେ ଖାଇଲା ପରେ ଟେଷ୍ଟ କଲି ମୋର 230 ଥିଲା। ସେତେବେଳେ ମୋର ତଣ୍ଟି ଶୁଖିଯାଉଥିଲା, ଶୋଷ ଜୋର ହେଉଥିଲା, ପରିସ୍ରା ଦ୍ୱାର କୁଣ୍ଡେଇ ହେଉଥିଲା, ପାଦ ହାତ ବି କୁଣ୍ଡେଇ ହେଉଥିଲା, ବହୁତ ସିମ୍ପଟମ୍ ମୋତେ ଦେଖାଇଥିଲା। ଡାକ୍ତର କହିଲେ ଡାଇବେଟିସ୍ ଅଛି, ଆପଣ ମେଡ଼ିସିନ୍ ଖାଆନ୍ତୁ। କିନ୍ତୁ 2-3 ବର୍ଷ ମେଡ଼ିସିନ୍ ଖାଇଲିନି। ମୋ ଗଙ୍ଗଶୀ ପତ୍ର ଖା, ବେଲପତ୍ର ଖା, ତୁଳସୀ ପତ୍ର ଖା, ଏମିତି ଏମିତି କରିକି 2-3 ମାସ ଚଳେଇଲି। ତାପରେ ବାଧ୍ୟ ହେଲି ମେଡ଼ିସିନ୍ ଖାଇବା ପାଇଁକା। 2001-2002 ମେଡ଼ିସିନ୍ ଖାଉଛି, ଆଜି 23 ବର୍ଷ ହୋଇଗଲା, 24 ବର୍ଷ ହୋଇଗଲା। ମୋର ଡାଇବେଟିସ୍ ବଢ଼ିକିରି ଖାଇଲା ପରେ 361 ଆଉ ଖାଇବା ପରଟା, ଖାଇବା ଆଗରଟା, ଫାଷ୍ଟିଂଟା 250, 256, 290 ଏମିତି ରହୁଥିଲା। ମନ ହେଉଥିଲା ଔଷଧ ତ ଖାଇବେନି, ଯାହା ପଛେ ହେଉଛି ହଉ ଆଉ ମେଡ଼ିସିନ୍ ଖାଇପାରିବେନି। କେତେ ମେଡ଼ିସିନ୍ ମଣିଷ ଖାଇବ, ଖାଇ ଖାଇକି ପାଇଁ ବିରକ୍ତି ଲାଗୁଥିଲା। ଆଉ ତେଣୁକରି ବହୁତ ବ୍ୟସ୍ତରେ ଥିଲି। ଦିନେ ୟୁଟ୍ୟୁବ୍ ଦେଖୁ ଦେଖୁ ପାଇଲି ମାଧବ ସାର୍ଙ୍କର ଗୋଟେ ଭିଡ଼ିଓ, ଦେଖି ବହୁତ ଖୁସି ଲାଗିଲା। ଏବଂ ସେ ଭିଡ଼ିଓଟି ଦେଖିଲା ପରେ ମୋତେ ବହୁତ ଆନନ୍ଦ ଲାଗିଲା। ତେଣୁକରି ମୁଁ ସେଇ ନମ୍ବରଟାରେ ଯେଉଁ ସାର୍ ନମ୍ବର କହୁଥିଲେ, ଜଣେ ସାର୍ ତାଙ୍କର ଥିଲା ଗୋଟେ କନସଲଟାନ୍ସ ଥିଲା ଗୋଟେ କହୁଥିଲେ ସାର୍, ସେଇଥିରେ ନମ୍ବର ବି କହିଥିଲେ ସାର୍। ସେ ନମ୍ବର ମୁଁ ଫୋନ୍ କରିକିରି କେମିତି କ'ଣ କରି ସେ ଭିତରେ ଜାଣିବା ପାଇଁ ତାଙ୍କ ବିଷୟରେ ବହୁତ ଚେଷ୍ଟା କରିକିରି ସେ ତାପରେ ଜାଣିବାକୁ ପାଇଲି ସବୁ। ଦେବାନନ୍ଦ ସାର୍ଙ୍କୁ ଫୋନ୍ କଲି, ବହୁତ ଫୋନ୍ କରିକି ସବୁ ପାଇଲି, ନମ୍ବର ସବୁ ପାଇକିରି ଫୋନ୍ କଲି। ଏବଂ ମୁଁ ତାଙ୍କର 5 ଦିନିଆ ଗ୍ରୁପ୍ରେ ଡିସେମ୍ବର 9 ଜଏନ୍ କରିଥିଲି। ଡିସେମ୍ବର 9 ଜଏନ୍ କଲା ପରେ ସେ ସାର୍ ତାପରେ 11-12 କନସଲଟେସନ୍ କରିଥିଲେ। ମୋର କନସଲଟେସନ୍ରେ ସେ କହିଥିଲେ ଯେ ଆପଣ ଏଇ ମେଡ଼ିସିନ୍ ବନ୍ଦ କରନ୍ତୁ, ଏଇଆକୁ ବନ୍ଦ କରନ୍ତୁ। ଆଉ 2-3 ମେଡ଼ିସିନ୍, ମୁଁ 5 ମେଡ଼ିସିନ୍ ଖାଉଥିଲି ଦିନକୁ, ସାର୍ 2 ମେଡ଼ିସିନ୍ ବନ୍ଦ କରିଦେଇଥିଲି। ତାପରେ ଆଉ 2 ଗୋଟିଏ ମେଡ଼ିସିନ୍ ମଧ୍ୟ ଖାଉଥିଲି। ମୁଁ ସାର୍ ପଛରେ ଟେଷ୍ଟ ହେଲା ପରେ କହିଲେ ଆଉ ଗୋଟେ ମେଡ଼ିସିନ୍ ଆପଣ ଖାଆନ୍ତୁ ଦେଇଛନ୍ତି ମୋତେ। ମୁଁ ଗ୍ଲିମେପାଇଡ଼ 2 ଖାଉଛି ଆଉ ଅକ୍ସରା ଏସ୍ ଖାଉଛି ଦିନରେ, ସକାଳ ଖାଉଛି। ଆଉ ମୋର ସେ ଖାଇଲା ପରେ ଏବଂ ସାର୍ଙ୍କର ପ୍ରୋଟୋକଲ୍ ରହିଲା ପରେ ଗ୍ରୀନ୍ ଜୁସ୍ ପିଇବ, ଓମାର କରିବ, ଆଉ ସବୁ ଫାଷ୍ଟିଂରେ ରହିବ, ଲୋ ଗ୍ଲାସେମିକ୍ ଲୋଡ୍ ଖାଦ୍ୟ ଖାଇବ, ଏସବୁ ଆମେ ବହୁତ କଥା ତାଙ୍କ 5 ଦିନ ଯେଉଁ ଜଏନ୍ କଲୁ ପ୍ରୋଗ୍ରାମ୍, ସେ ପ୍ରୋଗ୍ରାମ୍ରେ ବହୁତ କଥା ଜାଣିବାକୁ ମିଳିଲା ଆମକୁ। ଯେ କ'ଣ ଖାଇବ, କ'ଣ ଖାଇବନି, କେମିତି ତୁମର ଫାଷ୍ଟିଂ କରିବ, ଫାଷ୍ଟିଂ କଲେ କ'ଣ ଲାଭ ହେବ, ଫାଷ୍ଟିଂ କରିବା ଦ୍ୱାରା କ'ଣ ଉପକାର ହୁଏ ବଡ଼ିର, ଫାଷ୍ଟିଂ କଲେ ବଡ଼ି ଯେଉଁଦିନ ଫିଷ୍ଟିଂ କରେ, ଏସବୁ କଥା ଆମେ ଜାଣିନଥିଲୁ। ଏତେ ସାର୍ଙ୍କଠୁ ସବୁ ତାଙ୍କର ଶୁଣିକିରି ବହୁତ ଖୁସି ଲାଗୁଛି ଏବଂ ଆନନ୍ଦ ଲାଗୁଛି। ତେଣୁ ସେଗୁଡ଼ା ସବୁ ପ୍ରୋଟୋକଲ୍ ମାନିକିରି ତାଙ୍କ ବିଷୟରେ ସେସବୁ ଜାଣିକିରି ତାଙ୍କ କଥା ମାନିକି ପରେ ଅଛି। ସେଇ ମାନିବା, ତାଙ୍କ କଥା ମାନିବା ଦ୍ୱାରା, ତାଙ୍କ ପ୍ରୋଟୋକଲ୍, ଖାଦ୍ୟ ପ୍ରୋଟୋକଲ୍ ମାନିବା ଦ୍ୱାରା, ତାଙ୍କ ଇନଷ୍ଟ୍ରକ୍ସନ୍ ମାନିବା ଦ୍ୱାରା ସବୁ ଜିନିଷ ମୋର ଠିକ୍ଠାକ୍ ଅଛି। ବର୍ତ୍ତମାନ ମୋର ସୁଗାର ଆଜି କରିଥିଲି ସକାଳେ, ଖାଇଲା ପରେ କରିଥିଲି 11:30 କରିବା କଥା, ମୁଁ 11:30 ଆଗରୁ କରିଦେଲି, 5 ମିନିଟ୍ ଆଗରୁ ବାହାରିଲା 171, ପୁଣି ଅଧଘଣ୍ଟା ପରେ ଆଉ ଥରେ କଲି, ବାହାରିଲା 129 ଖାଇସାରିଲା ପରେ। ରୁଟି ଖାଇଥିଲି କିନ୍ତୁ କାଲି କରିଥିଲି, ଖାଇସାରିଲା ପରେ ହେଇଥିଲା 142, ଖାଇବା ପରଟା ହେଇଥିଲା 144। ତେଣୁ ମୋର ନିଶ୍ଚୟ ସୁଗାର କଣ୍ଟ୍ରୋଲକୁ ଆସୁଛି ଆସ୍ତେ ଆସ୍ତେ। ସାର୍ ଯାହା କହିଛନ୍ତି ବଟର୍ ଖାଇବ, ଚିଜ୍ ଖାଇବ, ମୁଁ ତ ନନ୍ଭେଜ୍ ଖାଏନି, ଚିଜ୍ ଖାଇବ, ଛେନା ଖାଇବ, ଶାଗ ଖାଇବ, 7-8 କପ୍ ଭେଜିଟେବୁଲ୍ ଖାଇବ, ଫାଷ୍ଟିଂ କରିବ, ଆମର ପୁରା ମାନେ ବ୍ରେକଫାଷ୍ଟ ପୁରା ସ୍କିପିଂ, ବ୍ରେକଫାଷ୍ଟଟା ତାକୁ ଛାଡ଼ି ଦେଇକିରି ଯାହା ପଣା ପାଣି ଖାଲି ଯେଉଁ ଏଇ ପାୱାର କଫି, ଗ୍ରୀନ୍ ଜୁସ୍, ସେ ଅନ୍ୟ କ'ଣ କାଢ଼ା ପାଣି ଏ ପିଇକି ପିଇକିରି ରହୁଛି, 12 ବେଳକୁ ଖାଦ୍ୟ ଖାଉଛି। ତେଣୁ ସେଥିପାଇଁ ମୋ ୱେଟ୍ ବହୁତ କମିଯାଇଛି। ମୋର 57 ଥିଲା, ବର୍ତ୍ତମାନ ମୋର 54-55କୁ ଆସିଲାଣି। ଆଉ ଯେହେତୁ ଆମେ ସବୁ ମାନେ ଓଜନ କମିବା ଜିନିଷଗୁଡ଼ା ଖାଉଛୁ, ପାୱାର କଫି, କଫିଟା ବି ଓଜନ କମିବ, ତେଲ ଖାଲି ପେଟରେ ଖାଇଲେ, ଘିଅ ଖାଇଲେ ଓଜନ କମିବ, ସବୁ ଆମର ଓଜନ କମୁଛି। କିନ୍ତୁ ମୋର ଦେହ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୋର ଡାଇବେଟିସ୍ ଛଡ଼ା ଆଉ କିଛି ବହୁତ ଥିଲା ମଧ୍ୟ ରୋଗ, ଏସିଡ଼ିଟି ହେଉଥିଲା, ଯାହା ଯୋଗୁଁ ମୋ ହାତ ପାଦ ପୋଡ଼ା ଜଳା ହେଉଥିଲା, ମୁହଁ ପୋଡ଼ୁଥିଲା, ପେଟ ଭିତରଟା ଖାଇଦେଲା ପରେ ପୋଡ଼ୁଥିଲା, ଏବେ ସେସବୁ ମୋର କିଛି ନାହିଁ। ଆଉ
ହାତ ପଦ ପଡ଼ା ନାହିଁ କି ଯେଉଁ ମୁହଁ ପୋଡ଼ା ନାହିଁ କି ପେଟ ଭିତରେ ମୋର ପୋଡ଼ୁଥିଲା ସେ ପୋଡ଼ାଇ ମୋର ନାହିଁ। ତେଣୁ ମୁଁ ବହୁତ ଖୁସିରେ ଅଛି ଏବଂ ମୋର ଡାଇବେଟିସ୍ ଆଜି ତ ଶୁଣିଲେ 37 ଥିଲା, ଖାଇସାରିଲା ପରେ 37 ଥିଲା, ମୋର ଆସ୍ତେ ଆସ୍ତେ ହେଉଛି ମୋର ସବୁ କ୍ଲିଅର ହୋଇଯିବ। ଆଉ ମୁଁ ବର୍ତ୍ତମାନ ବହୁତ ଟେନସନ୍ ଫ୍ରି ଜୀବନଯାପନ କରୁଛି ଆଉ ସାର୍ଙ୍କ ପ୍ରୋଟୋକଲ୍ ମାନିକିରି ମୁଁ ଅଛି ଆଉ ଭାବୁଛି ଆଶା କରୁଛି ଭବିଷ୍ୟତରେ ନିଶ୍ଚୟ ମୁଁ କ୍ୟୋର ହେବି ଆଉ ସବୁତକ ମେଡ଼ିସିନ୍ ମୁକ୍ତ ହେବି। ଏତିକି ମୁଁ ଭଗବାନ ଡାକୁଛି ଯେ ଭଗବାନ କେମିତି ମାଧବ ସାର୍ଙ୍କର ଜୟ ହେଉ, ସବୁବେଳେ ମାଧବ ସାର୍ଙ୍କୁ ସବୁବେଳେ ଏମିତି ଭଲ ଭଲ ଲୋକ ମିଳିଥାନ୍ତୁ, ସେ ସେବା କରିଚାଲିଥାନ୍ତୁ ଆଉ ଆମକୁ ବି ଟିକିଏ ଅନେଇଥାନ୍ତୁ। ମାଧବଙ୍କ ମାନେ ମାଧବ ସାର୍ଙ୍କୁ ବହୁତ ଧନ୍ୟବାଦ ଆଉ ତାଙ୍କ ପୋଟକରେ ଯିଏ ରହିବ ନିଶ୍ଚୟ ସେ ସିଓର ଭଲ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ମାଧବ ସାର୍ ଯାହା କହିବେ ତାଙ୍କ ପୋଟକରେ ମାନେ ରହିଲେ ନିଶ୍ଚୟ ଭଲ ହେବ ଏବଂ ସେ ରୋଗମୁକ୍ତ ହେବେ। ରହିଲେ ନମସ୍କାର।